ଜୟ ଜଗନ୍ନାଥ, ଜୟ ମୋର ଆରାଧ୍ୟ ଦେବତା ବଜରଙ୍ଗବାଲୀଙ୍କୁ ସ୍ମରଣ କରି ମୁଁ ସମାଜର ହିତ ପାଇଁ ସମାଜ ସଂସ୍କାର ବାର୍ତ୍ତା ପ୍ରଚାର କରୁଛି। ହେ ଦୁଷ୍କର୍ମ ଦୁର୍ନୀତି ଲିପ୍ତ ମାନବ ସମାଜ, ଆପଣମାନେ ନିଜ ନିଜ ଦୁଷ୍କର୍ମ ଦୁର୍ନୀତିରୁ ଓହରି ଯାଆନ୍ତୁ। କାହିଁକିନା ମାନବ ଜୀବନ ଦୁର୍ଲଭ ଜୀବନ। ଏ ଦୁର୍ଲଭ ଜୀବନକୁ ନେଇ ଆପଣମାନେ ଆସୁରିକ ଖୋଳପା ପିନ୍ଧି ଛିନ୍ଭିନ୍ କରନ୍ତୁ ନାହିଁ। ହେ ଲୁଟେରା ବନ୍ଧୁଗଣ, ଆପଣମାନେ ବ୍ୟାଙ୍କ, ବଡ଼ ବଡ଼ ବ୍ୟାଙ୍କ, ଗହଣା ଦୋକାନ ଓ ବଡ଼ ବ୍ୟବସାୟ ଦୋକାନରୁ ଧନରତ୍ନ ଲୁଟ୍ କରୁଛନ୍ତି। କିନ୍ତୁ ମଧୁସୂଦନ ରାଓଙ୍କ ଲିଖିତ ବିଦ୍ୟା ଅଠଇ ମହାଧନ ବାଳକଙ୍କର ଉପାର୍ଜନ ବିଦ୍ୟାଧନକୁ ଲୁଟ୍ କରନ୍ତୁ ନା, ଆପଣ ସୁମଣିଷ ହେବେ। ଏ ଧନରତ୍ନ ଲୁଟ୍ କଲେ ଆପଣ କାରାଗାରରେ ବନ୍ଦୀ ହୋଇ ରହିବେ। ଅନ୍ୟାୟ କରନ୍ତୁ ନାହିଁ, ଅନ୍ୟାୟକୁ ସପୋର୍ଟ କରନ୍ତୁ ନାହିଁ, ପାପ କରନ୍ତୁ ନାହିଁ କି ପାପୀକୁ ସହାୟ ହୁଅନ୍ତୁ ନାହିଁ। ସକାରାତ୍ମକ ଚିନ୍ତାଧାରାରେ ଅନୁପ୍ରାଣିତ ହୁଅନ୍ତୁ। ନକାରାତ୍ମକ ଚିନ୍ତାଧାରା କରି କାହାରି ମନରେ ଦୁଃଖ କଷ୍ଟ ଦିଅନ୍ତୁ ନାହିଁ। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ଆପଣମାନେ କାହାରି ମନ୍ଦ ପାଞ୍ଚନ୍ତୁ ନାହିଁ। ମୁଁ ଗତ ଅଧ୍ୟାୟରେ କହିଥିଲି ଯେ ଆଜି ଏଇ ମନୁଷ୍ୟମାନଙ୍କର ଦୁଷ୍କର୍ମ ଦୁର୍ନୀତି ପାଇଁ ଆଜି ପ୍ରକୃତି ବିପର୍ଯ୍ୟସ୍ତ ହୋଇଛି। କେଉଁଠାରେ ଭୂସ୍ଖଳନ ହୋଇ ସହର ଗ୍ରାମ ତଳକୁ ଖସି ପଡ଼ିଛି ତ କେଉଁଠାରେ ଭୂମିକମ୍ପ ହୋଇ କୋଠାବାଡ଼ି ଭୁଷୁଡ଼ି ଯାଇଛି ଓ କେଉଁଠାରେ ବନ୍ୟା ପ୍ଲାବିତ ହୋଇ କୋଠାବାଡ଼ି ଭୁଷୁଡ଼ି ପଡ଼ୁଛି ତ କେଉଁଠାରେ ମରୁଡ଼ି ହୋଇ ଚାଷ ନଷ୍ଟ ହେଉଛି। ଆଉ ବର୍ଷା ସିଜିନ୍ରେ 2020 ପାଖରୁ ବର୍ଷା ହେଉନାହିଁ। କଥାରେ ଅଛି, ବର୍ଷାରେ ଅଷାଢ଼ ଶ୍ରାବଣ ମେଘ ବର୍ଷେ ଘନ ଘନ। କିନ୍ତୁ ଏ ବର୍ଷ ଏଇ ଦାନା ବାତ୍ୟା ସମୟରେ ହିଁ ମେଘ ହୋଇ ପାଣି ଲଗାଇଥିଲା। ତେଣୁ ଚାଷ ବି ବିପର୍ଯ୍ୟସ୍ତ ହେଉଛି। ପ୍ରକୃତି ଭାରସାମ୍ୟ ରକ୍ଷା କରିପାରୁନାହିଁ। ଆପଣମାନେ ଏହି ପ୍ରକୃତିକୁ ଭାରସାମ୍ୟ ରକ୍ଷା କରିବା ପାଇଁ ଆପଣମାନେ ଅନ୍ୟାୟ ଅଧର୍ମକୁ ରୁ ବିରତ ରହନ୍ତୁ। ମୁଁ ଆର ଅଧ୍ୟାୟରେ କହିଥିଲି ଯେ ଅହଙ୍କାର ବିଷୟରେ କହିଥିଲି। ଆପଣମାନେ ଜାଣିଛନ୍ତି ଅହଙ୍କାରୀମାନଙ୍କୁ ଭଗବାନ ଯୁଗେ ଯୁଗେ ଆଜି ତାଙ୍କର ମୃତ୍ୟୁଦଣ୍ଡ ଦେଇଛନ୍ତି, ମାରି ଆସିଛନ୍ତି। ସେଇଭଳି ମୁଁ କହୁଛି ସତ୍ୟ ଯୁଗର ସେଇ ଅହଙ୍କାରୀ ହିରଣ୍ୟକଶିପୁଙ୍କ କଥା, ଯିଏକି କହୁଥିଲେ हमसे बड़ा कोई नहीं, हम है भगवान, मुझसे भगवान बोलो, ऐसे ऐसे बात करता है वो, ଏୟା କହୁଥିଲେ। ତେଣୁ ଆପଣମାନେ ସେ ଯେତେବେଳେ ପୂର୍ଣ୍ଣ ସାୟଙ୍କାଳରେ ପ୍ରହ୍ଲାଦକୁ କହିଥିଲେ ତ ଭଗବାନ କେଉଁଠାରେ ଅଛନ୍ତି, ପ୍ରହ୍ଲାଦ ତାଙ୍କୁ ଖୁମ୍ବ ଦେଖାଇ ଦେଇଥିଲା ଏବଂ ସେ ଖୁମ୍ବକୁ ପିଟି ସେଠାରେ ଭଗବାନ ବାହାରିଥିଲେ ନରସିଂହ ଅବତାରରେ। ଏବଂ ନରସିଂହ ଅବତାରରେ ବାହାରି ତାଙ୍କୁ ଆଣ୍ଠୁରେ ପକାଇ ଜଳ ନୁହେଁ କି ସ୍ଥଳ ନୁହେଁ, ଦିନ ନୁହେଁ କି ରାତି ନୁହେଁ, ପୂର୍ଣ୍ଣ ସାୟଙ୍କାଳରେ ଅସ୍ତ୍ର ନୁହେଁ କି ଶସ୍ତ୍ର ନୁହେଁ, ତାଙ୍କ ନଖରେ ଚିରି ତାଙ୍କୁ ମାରି ତାଙ୍କ ରକ୍ତ ପିଇ ଦେଇଥିଲେ। ଏହି ଥିଲା ଭଗବାନଙ୍କର ମହିମା। ଆଉ ସେଇ ସତ୍ୟ ଯୁଗର କହୁଛି ସେ ବଳି ରାଜାଙ୍କ କଥା, ଯିଏକି କହୁଥିଲେ ମୁଁ ସର୍ବଶ୍ରେଷ୍ଠ ଦାନୀ। ତେଣୁ ସେ ଭଗବାନ ବାମନ ରୂପରେ ଆସି ତିନି ପାଦ ଭୂମି ତାଙ୍କୁ ମାଗିଥିଲେ। ଗୋଟେ ପାଦ ସ୍ୱର୍ଗରେ, ଗୋଟେ ପାଦ ମର୍ତ୍ତ୍ୟରେ ଏବଂ ଗୋଟେ ପାଦ ପାତାଳରେ ରଖି ସେ ବଳିକୁ ରସାନ୍ତଳକୁ ଚାପି ଦେଇଥିଲେ। ଏଇ ହେଉଛି ଭଗବାନଙ୍କର ମହିମା। ତେଣୁ ଏଇଭଳି ମୁଁ ଆପଣମାନଙ୍କୁ ଅନେକ ବିଷୟ କହିବି। ଆଉ ସମାଜର ସଂସ୍କାର ପାଇଁ ଆପଣମାନେ ଏଇସବୁ କଥାକୁ ମନେ ରଖନ୍ତୁ।